ପ୍ଲସ୍ ଟୁ ସେକେଣ୍ଡ ଇୟର୍ ହିଷ୍ଟ୍ରିର ୟୁନିଟ୍ ଟୁର ଆମେ କଳିଙ୍ଗ ଯୁଦ୍ଧ ତାର କାରଣ ଏବଂ ତା'ର ପରିଣାମ ଏବଂ ମୌର୍ଯ୍ୟଶାସନ ଉପରେ ଆଲୋଚନା କରିସାରିଲେ ଏବେ ଆମେ ତାର ପ୍ରଶ୍ନ ଉତ୍ତରରେ ଆଲୋଚନା କରିବା ବ୍ୟୁରୋ ବହିରୁ ଦେଖିବା କ'ଣ ଅଛି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଏକ ନମ୍ବର ଆମେ ପ୍ରଥମେ କ ବିଭାଗ ଦେଖିବା ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଏକ ନମ୍ବର ପ୍ରତ୍ୟେକ ପ୍ରଶ୍ନ ସହିତ ଦିଆଯାଇଥିବା ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ ଆମେ ଦେଖିବା ମଲ୍ଟିପଲ ଚଏସ୍ କ ନମ୍ବର ଅଛି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଭେରି ଏଜୁ କୁସନ୍ ଅଶୋକ ବିନ୍ଦୁସାର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ବିମ୍ବିସାର ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଶୋକଙ୍କ ପିତାଙ୍କ ନାମ କ'ଣ ଅଶୋକଙ୍କ ପିତାଙ୍କ ନାମ କ'ଣ ଚନ୍ଦ୍ରଗୁପ୍ତ ବିମ୍ବିସାର ବିନ୍ଦୁସାର ନା ଅଜାତ ଶତ୍ରୁ ଅଶୋକଙ୍କ ପିତାଙ୍କ ନାମ କ'ଣ ଅଶୋକଙ୍କ ପିତାଙ୍କ ନାମ ହେଉଛି ବିନ୍ଦୁସାର ବିନ୍ଦୁସାରଙ୍କ ପିତାଙ୍କ ନାମ କ'ଣ ଚନ୍ଦ୍ରଗୁପ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ପୁତ୍ର ବିନ୍ଦୁସାର ତାଙ୍କ ପୁତ୍ର ହେଉଛନ୍ତି ଅଶୋକ ଦେଖିବା ଗ ନମ୍ବର ପ୍ରଶ୍ନ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ଖ୍ରୀଷ୍ଟପୂର୍ବ ଦୁଇଶହ ଏକଷଠି ଖ୍ରୀଷ୍ଟପୂର୍ବ ଦୁଇଶହ ଅଣସ୍ତୋରି ଖ୍ରୀଷ୍ଟପୂର୍ବ ଦୁଇଶହ ତେସ୍ତୋରି ଖ୍ରୀଷ୍ଟାବ୍ଦ ଦୁଇଶହ ଏକଷଠି କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ ଦୁଇଶହ ଏକଷଠିରେ ହୋଇଥିଲା ଅପସନ୍ ଏକ ହେଉଛି ଠିକୁତର କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ଖ୍ରୀଷ୍ଟ ପୂର୍ବ ଦୁଇଶହ ଏକଷଠିରେ ହୋଇଥିଲା ଏବେ ଦେଖିବା ଘ ନମ୍ବର ପ୍ରଶ୍ନ ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠାରେ ଥିଲା କଳିଙ୍ଗ ନଗରରେ ତୁଷାଳୀଠାରେ ସମପାଠାରେ ନା ଯୌଗଡ଼ାରେ ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠାରେ ଥିଲା ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର ତୋଷାଳୀଠାରେ ଥିଲା ଅପସନ୍ ଦୁଇ ହେଉଛି ଠିକୋତର ତୋଷାଳୀଠାରେ ଥିଲା ଏବେ ଦେଖିବା ବନବର ପ୍ରଶ୍ନ ମୌର୍ଯ୍ୟ ଶାସନରେ ନଗର ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ମୌର୍ଯ୍ୟ ଶାସନରେ ନଗର ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ସ୍ଥାନିକ ନଗରକ ଗ୍ରାମିକ ନା ପୁଲିସ ଏଠି ଗୋଟେ ଅପସନଟେ ନାହିଁ ସେଇଟା ହେଉଛି କି ନଗରାଧ୍ୟକ୍ଷ ନଗରାଧ୍ୟକ୍ଷ ମୌଜ ଶାସନରେ ନଗର ଶାସନର ମୁଖ୍ୟଙ୍କୁ ନଗରାଧ୍ୟକ୍ଷ ବୋଲି କୁହାଯାଉଥିଲା ନଗରାଧ୍ୟକ୍ଷ ହେଲା ନଗରାଧ୍ୟକ୍ଷ ବୋଲି କୁହାଯାଉଥିଲା ଏବେ ଦେଖିବା ଆମେ ଦୁଇ ନମ୍ବର ପ୍ରଶ୍ନ ଶୂନ୍ୟ ସ୍ଥାନ ପୂରଣ କର ଇଏ ମଧ୍ୟ ଆମର ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା ପ୍ରଶ୍ନ କ'ଣ ଅଛି କ ନମ୍ବର ହେଲା କ'ଣ କିଏ ଦେବନା ପ୍ରିୟ ପ୍ରିୟଦର୍ଶୀ ଭାବରେ ଇତିହାସରେ ପ୍ରସିଦ୍ଧ କିଏ ଦେବନାଙ୍ଗ ପ୍ରିୟ ପ୍ରିୟଦର୍ଶୀ ଭାବରେ ଇତିହାସରେ ପ୍ରସିଦ୍ଧ କିଏ ଅଶୋକ ଅଶୋକ ଦେବନାଙ୍ଗ ପ୍ରିୟ ପ୍ରିୟଦର୍ଶୀ ଭାବରେ ଇତିହାସରେ ପ୍ରସିଦ୍ଧ ଖ ନମ୍ବର ଦେଖିବା କେଉଁ ଶିଳାଲେଖରୁ କଳିଙ୍ଗ ଯୁଦ୍ଧର ସୂଚନା ମିଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ କେଉଁ ଶିଳାଲେଖରୁ କଳିଙ୍ଗ ଯୁଦ୍ଧର ସୂଚନା ମିଳେ କେଉଁ ଶିଳାଲେଖରୁ ଅଶୋକଙ୍କର ତ୍ରୟୋଦଶ ଶିଳାନୁ ଶାସନରୁ ମନେ ରଖିଥାଅ ଅଶୋକଙ୍କର ସମ୍ରାଟ ଅଶୋକଙ୍କର ତ୍ରୟୋଦଶ ଶିଳାନୁ ଶାସନରୁ କଳିଙ୍ଗ ଯୁଦ୍ଧର ସୂଚନା ମିଳେ ଅଶୋକଙ୍କର ତ୍ରୟୋଦଶ ଶିଳାନୁଶାସନରୁ କଳିଙ୍ଗ ଯୁଦ୍ଧର ସୂଚନା ମିଳିଥାଏ ଗ ନମ୍ବର ଦେଖିବା ମୌର୍ଯ୍ୟ ଶାସନରେ ଗ୍ରାମର ମୁଖ୍ୟଙ୍କୁ କଣ କୁହାଯାଉଥିଲା ମୌର୍ଯ୍ୟ ଶାସନରେ ଗ୍ରାମର ମୁଖ୍ୟଙ୍କୁ କଣ କୁହାଯାଉଥିଲା ଗ୍ରାମିକ ବୋଲି କୁହାଯାଉଥିଲା ଗ୍ରାମିକ ମନେ ରଖିଥାଅ ମୌର୍ଯ୍ୟ ଶାସନରେ ଗ୍ରାମର ମୁଖ୍ୟଙ୍କୁ ଗ୍ରାମିକ ବୋଲି କୁହାଯାଉଥିଲା ଘ ନମ୍ବର ଦେଖିବା ମୌର୍ଯ୍ୟ ଶାସନରେ ଫୌଜଦାରୀ ମାମଲାର ବିଚାର କେଉଁ ବିଚାର କରୁଥିଲା ମୌର୍ଯ୍ୟ ଶାସନରେ ଫୌଜଦାରୀ ମାମଲାର ବିଚାର କେଉଁ ବିଚାରାଳୟ କରୁଥିଲା କେଉଁ ବିଚାରାଳୟ କଣ୍ଟକ ଶୋଧନ ବିଚାରାଳୟ ମନେ ରଖିଥାଉ କଣ୍ଟକ ଶୋଧନ ବିଚାରାଳୟ ମୌର୍ଯ୍ୟ ଶାସନରେ ଫୌଜଦାରୀ ମାମଲାର ବିଚାର କଣ୍ଟକ ଶୋଧନ ବିଚାରାଳୟ କରୁଥିଲା ଏବେ ଦେଖିବା ୱାନ ନମ୍ବର ପ୍ରଜାମାନଙ୍କର ଆଧ୍ୟାତ୍ମିକ ବିକାଶ ପାଇଁ କେଉଁମାନେ ଚେଷ୍ଟିତ ଥିଲେ ପ୍ରଜାମାନଙ୍କର ଆଧ୍ୟାତ୍ମିକ ବିକାଶ ପାଇଁ କେଉଁମାନେ ଚେଷ୍ଟିତ ଥିଲେ धर्म महापात्र नामक नियुक्त कर्मचारी मन रकिता धर्म महापात्र नामक नियुक्त कर्मचारी म प्रजा लोक म आध्यात्मिक विकास चेष्टित चेष्ट धर्म महापात्र नामक नियुक्त कर्मचारी ये गला दुई नंबर प्रश्न एम देखा तीन नंबर प्रश्न प्रत्येक प्रश्नर उत्तर दुई बा बानो बाक्य लेख प्रत्येक प्रश्नर मूल्य दुई नंबर नम्बर इहेला दुई नंबर विशिष्ट प्रश्न ମୁଁ ସବୁ ଗୁଡ଼ାକ ତିନି ନମ୍ବର ଚାରି ନମ୍ବର ପ୍ରଶ୍ନ ଗୁଡ଼ାକ ଲେଖିଦେଇଛି ଦେଖିବା ତିନି ନମ୍ବର କ'ଣ ପ୍ରଶ୍ନ ଅଛି ଅଷ୍ଟାଦଶ ତୀର୍ଥର ଅର୍ଥ କ'ଣ ଅଷ୍ଟାଦଶ ତୀର୍ଥର ଅର୍ଥ କଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ପରିଷଦ ଅଠର ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଥିଲା ମଣ୍ଡକ୍ଷିତ ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ପରିଷଦ କେତେଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଥିଲା କେ ଜଣ ଅଠର ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଥିଲା ଏହାକୁ ହିଁ ଅଷ୍ଟାଦଶ ତୀର୍ଥ ବୋଲି କୁହାଯାଇଥାଏ ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ପରିଷଦ ଅଠର ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଥିଲା ଏହାକୁ ଅଷ୍ଟାଦଶ ତୀର୍ଥ ବୋଲି କୁହାଯାଇଥାଏ ଖ ନମ୍ବର ଦେଖିବା ପ୍ରତିବେଦକମାନେ କି ପ୍ରକାର ଦାୟିତ୍ୱ ନିର୍ବାହ କରୁଥିଲେ ପ୍ରତିବେଦକମାନେ କି ପ୍ରକାର ଦାୟିତ୍ୱ ନିର୍ବାହ କରୁଥିଲେ ମୌର୍ଯ୍ୟ ଶାସନ ସମୟରେ ପ୍ରତିବେଦକମାନେ ସାମ୍ବାଦିକ ଥିଲେ ସେମାନେ ସାମ୍ବାଦିକତା ଦାୟିତ୍ୱ ନିର୍ବାହ କରୁଥିଲେ ଏବେ ଦେଖିବା ଆମେ ଗ ନମ୍ବର ପ୍ରଶ୍ନ ଅଶୋକଙ୍କର ତ୍ରୟୋଦଶ ଅନୁଶାସନରେ କଳିଙ୍ଗ ଯୁଦ୍ଧ ବିଷୟରେ କଣ ଲେଖାଯାଇଛି ଅଶୋକଙ୍କର ତ୍ରୟୋଦଶ ଅନୁଶାସନରେ କଳିଙ୍ଗ ଯୁଦ୍ଧ ବିଷୟରେ କଣ ଲେଖାଯାଇଛି କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ ଏହି ଅଶୋକଙ୍କର ତ୍ରୟୋଦଶ ଅନୁଶାସନରେ ବାସିଲା ଅନୁଶାସନରୁ ତ୍ରୟୋଦଶ ଶିଲାନୁଶାସନରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଅଶୋକଙ୍କର ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ ଏହି ଯୁଦ୍ଧରେ କଳିଙ୍ଗର ଏକ ଲକ୍ଷ ଲୋକ ନିହତ ହୋଇଥିଲେ ମାନେ ମୃତ୍ୟୁବରଣ କରିଥିଲେ ଏବଂ ଏକ ଲକ୍ଷ ପଚାଶ ହଜାର ଲୋକ ବନ୍ଦୀ ହୋଇଥିଲେ ଏହି ଯୁଦ୍ଧରେ ଅଶୋକ ବିଜୟ ଲାଭ କରିଥିଲେ ଏହିପରି ଭାବରେ ତ୍ରୟୋଦଶ ଶିଳାାନୁଶାସନରେ କଳିଙ୍ଗ ଯୁଦ୍ଧ ବିଷୟରେ ଲେଖାଯାଇଛି ଏବେ ଦେଖିବା ଘ ନମ୍ବର ପ୍ରଶ୍ନ ଭେରି ଘୋଷ ଆଉ ଧର୍ମଘୋଷ କ'ଣ ଭେରି ଘୋଷ କ'ଣ ଏବଂ ଧର୍ମଘୋଷ କ'ଣ ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଅଶୋକ କାହାଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ କାହାଠାରୁ ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷଙ୍କ ଠାରୁ ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ବୌଦ୍ଧ ଧର୍ମ ଗ୍ରହଣ କରି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଗଲେ କିଏ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିସାରିଲା ପରେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିଣତ ହୋଇଥିଲେ ଭେରିଘୋଷ ପରିବର୍ତ୍ତେ ସେ ଧର୍ମଘୋଷ ପାଇଁ ଆହ୍ୱାନ ଦେଇଥିଲେ ভেৰী ঘোষ পৰিৱৰ্তে সেই ধৰ্মঘোষ আছিল তাৰ অৰ্থ কণ তাৰ অৰ্থ হ'ল পূৰ্বৰ বিহাৰ যাত্ৰা পৰিৱৰ্তে ধৰ্ম যাত্ৰা আৰম্ভ কৰিলে অৰ্থাৎ বিভিন্ন ৰাজ্য জয় কৰিব আশাৰে যুদ্ধ নকৰি ধৰ্ম মাৰ্গৰে যাবানে বিভিন্ন ৰাজ্য জয় কৰিব আশাৰে যুদ্ধ নকৰি বা ক্ষয় ক্ষতি নকৰকি ধৰ্ম মাৰ্গৰে যাবানে এবাৰ দেখিবা ব নম্বৰ প্ৰশ্ন ଶାସନର ସୁବିଧା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରିଥିଲେ ସେମାନଙ୍କ ନାମ ଲେଖ ଶାସନର ସୁବିଧା ଦୃଷ୍ଟିରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ ଚାରୋଟି ପ୍ରଦେଶରେ ବିଭକ୍ତ କରିଥିଲେ ଚାରୋଟି ପ୍ରଦେଶରେ ବିଭକ୍ତ କରିଥିଲେ ସେଗୁଡ଼ା ହେଉଛି କ'ଣ କ'ଣ ପ୍ରଥମ ହେଉଛି ଉତ୍ତରାପଥ ଦ୍ୱିତୀୟ ହେଉଛି ଅବନ୍ତିପଥ ତୃତୀୟ ହେଉଛି ଦକ୍ଷିଣାପଥ ଚତୁର୍ଥ ହେଉଛି କି ପ୍ରାଚ୍ୟ शासन सुविधा दृष्टिहरू चंद्रगुप्त मौर्य त साम्राज्यको चारिटी प्रदेश विभक्त गरि चारिगोटी प्रदेश हौँ कथ अवन्ती पथ दक्षिणपथ आउ प्राच्य इ नंबर प्रश्न सरी गला सरिगला एम देखि चार नंबर प्रश्न प्रत्येक प्रश्न उत्तर पाँच बा छ बाख्यो लेख प्रत्येक प्रश्न र मूल्य नंबर तिन नम्बर एउटा हौ नंबर विशिष्ट प्रश्न देखा चार नंबर कम अ କଳିଙ୍ଗ ଯୁଦ୍ଧର ରାଜନୈତିକ କାରଣ କ'ଣ କଳିଙ୍ଗ ଯୁଦ୍ଧର ରାଜନୈତିକ କାରଣ କ'ଣ ଥିଲା ଦେଖିବା ଅଶୋକଙ୍କର ସାମ୍ରାଜ୍ୟବାଦର ନୀତିର ପରିଣତି ଥିଲା କଳିଙ୍ଗ ଯୁଦ୍ଧ ଅଶୋକଙ୍କର ସାମ୍ରାଜ୍ୟବାଦ ନୀତିର ପରିଣତି ଥିଲା କି କଳିଙ୍ଗ ଯୁଦ୍ଧ ବିନ୍ଦୁ ସାରଙ୍କ ପରେ ଅଶୋକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟର ସମ୍ରାଟ ହୋଇଥିଲେ ତାଙ୍କର ପିତା ବିନ୍ଦୁସାରଙ୍କ ପରେ ଅଶୋକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟର ସମ୍ରାଟ ହୋଇଥିଲେ ଏହି ସମୟରେ କଳିଙ୍ଗ ଏକ ଅଭିଜିତ ରାଷ୍ଟ୍ର ଭାବରେ ତା'ର ସ୍ୱାଧୀନତା ବଜାୟ ରଖିଥିଲା ଯେତେବେଳେ ସିଏ ମୋଜ ସମାଜର ସମ୍ରାଟ ହୋଇଥିଲେ ଅଶୋକ ସେହି ସମୟରେ କଳିଙ୍କ ଗୋଟିଏ ଅଭିଜିତ ରାଷ୍ଟ୍ର ଭାବରେ ତାର ସ୍ଵାଧୀନତାକୁ ବଜାୟ ରଖିଥିଲା ମଗଧର ସୀମା ସହିତ ସଂଲଗ୍ନ ଥିବାରୁ କଳିଙ୍ଗର ସ୍ୱାଧୀନତା ମଗଧ ପାଇଁ ବିପଦ ସଦୃଶ ଥିଲା ମଗଧର ସୀମା ସହିତ ଏହି କଳିଙ୍ଗ ସଂଲଗ୍ନ ଥିବାରୁ ବା କଳିଙ୍ଗର ସୀମା ସଂଲଗ୍ନ ଥିବାରୁ କଳିଙ୍ଗର ସ୍ୱାଧୀନତା ମଗଧ ପାଇଁ ବିପଦ ସଦୃଶ ଥିଲା ସାମରିକ ଦୃଷ୍ଟିକୋଣରୁ ସୈନ୍ୟବାହିନୀ ଦୃଷ୍ଟିକୋଣରୁ କଳିଙ୍ଗ ଏକ ଶକ୍ତିଶାଳୀ ରାଜ୍ୟ ଥିଲା ନିଜର ସାମ୍ରାଜ୍ୟ ବିସ୍ତାର ଲିପ୍ସାକୁ ଚର୍ଦ୍ଧାର୍ଥ କରିବା ପାଇଁ ଅର୍ଥାତ୍ ଇଚ୍ଛାକୁ ପୂରଣ କରିବା ପାଇଁ ତଥା ଅଖଣ୍ଡ ଭାରତର ଅଧିକାରୀ ହେବା ପାଇଁ ଅଶୋକଙ୍କର କଳିଙ୍ଗ ଅଧିକାର ଅବଶ୍ୟ ଭାବେ ହୋଇ ପଡ଼ିଥିଲା ସ୍ଵାଧୀନ କଳିଙ୍ଗର ଅବସ୍ଥିତି ତାଙ୍କ ପାଇଁ ଥିଲା ଅସହ୍ୟ ତେଣୁ କଳିଙ୍ଗକୁ ଜୟ କରି ନିଜର ସାମ୍ରାଜ୍ୟଭୁକ୍ତ କରିବା ପାଇଁ ଅଶୋକ ବଦ୍ଧପରିକର ଥିଲେ ହେଲା ଖ ନମ୍ବର ଦେଖିବା ଅଶୋକଙ୍କର କଳିଙ୍ଗ ଆକ୍ରମଣ ପଛରେ କିମ୍ବଦନ୍ତୀ କ'ଣ ଅଛି ଅଶୋକଙ୍କର କଳିଙ୍ଗ ଆକ୍ରମଣ ପଛରେ ଦେଖିବା କିମ୍ବଦନ୍ତୀଟିଏ କ'ଣ ରହିଛି ଅଶୋକଙ୍କର କଳିଙ୍ଗ ଆକ୍ରମଣ ପଛରେ ଏକ କିମ୍ବଦନ୍ତୀ ଅଛି ଯାହାକି ଓଡ଼ିଶାର ଉପକୂଳବର୍ତ୍ତୀ ଧିବରମାନଙ୍କ ମଧ୍ୟରେ ବହୁଳ ଭାବରେ ପ୍ରଚଳିତ ଅଶୋକଙ୍କର କଳିଙ୍ଗ ଆକ୍ରମଣ ପଛରେ ଗୋଟିଏ କିମ୍ବଦନ୍ତୀ ରହିଅଛି ଯେଉଁଟାକି ମନେ ରଖିଥାଉ ଏଇଟା ବି ପ୍ରଶ୍ନ ଆସିବ କେଉଁଠି ଏଇଟା ପ୍ରଚଳିତ ଓଡ଼ିଶାର ଉପକୂଳବର୍ତ୍ତୀ ଧିବରମାନଙ୍କ ମଧ୍ୟରେ ଧିବରମାନେ କ'ଣ ମାଛ ଧରାଳି ଏମାନଙ୍କ ମଧ୍ୟରେ ଏହା ବହୁଳ ଭାବରେ ପ୍ରଚଳିତ କ'ଣ ସେହି କିମ୍ବଦନ୍ତୀ ଏହି କିମ୍ବଦନ୍ତୀ ଅନୁସାରେ ଅଶୋକ କଳିଙ୍ଗର କାରବାକୀ ନାମକ ଏକ ଧିବର କନ୍ୟାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାକୁ ବିବାହ କରିବା ଉଦ୍ଦେଶ୍ୟରେ କଳିଙ୍ଗ ଆକ୍ରମଣ ଯୋଜନା କରିଥିଲେ ଏହି କିମ୍ବଦନ୍ତୀ ଅନୁସାରେ କଣ ଅଶୋକ କଳିଙ୍ଗର କାରୁବାକୀ ନାମ କଣେ ରଖିଥାଉ ସେ କନ୍ୟାର ନାମ ହଉଛି କି କାରୁବାକି କାରୁବାକୀ ନାମକ ଗୋଟିଏ ଧିବର କନ୍ୟାଙ୍କ ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହୋଇକି ତାକୁ ବିବାହ କରିବା ଉଦ୍ଦେଶ୍ୟରେ କଳିଙ୍ଗ ଆକ୍ରମଣ କରିବାର ଯୋଜନା ରଖିଥିଲେ ବା କରିଥିଲେ ବା କଳିଙ୍ଗ ଆକ୍ରମଣ କରିଥିଲେ ବା ଯୁଦ୍ଧ କରିଥିଲେ ଏହି କିମ୍ବଦନ୍ତୀ ରହିଛି ଏବେ ଦେଖିବା ଆମେ ଗ ନମ୍ବର ପ୍ରଶ୍ନ କଳିଙ୍ଗ ଯୁଦ୍ଧର ଫଳାଫଳ ସଂକ୍ଷେପରେ ଲେଖ କଳିଙ୍ଗୁଦ୍ଧ ପରେ ତା'ର ଫଳାଫଳ ବା ତାର ପରିଣତି କ'ଣ ଘଟିଲା ତାହା ସଂକ୍ଷେପରେ ଲେଖ ଦେଖିବା କ'ଣ ଅଛି କଳିଙ୍ଗ ଯୁଦ୍ଧର ଫଳାଫଳ ଥିଲା ଗୁରୁତ୍ୱପୂର୍ଣ୍ଣ ଓ ସୁଦୂର ପ୍ରସାରୀ କଳିଙ୍ଗ ଯୁଦ୍ଧରେ ଅଶୋକ ଯଦିଓ ବିଜୟ ହୋଇଥିଲେ ଆମେ ସମସ୍ତେ ଜାଣିଛନ୍ତି କଳିଙ୍ଗ ଯୁଦ୍ଧର ଅଶୋକ ବିଜୟ ଲାଭ କରିଥିଲେ କିନ୍ତୁ ଏହାର ବିଭୀଷିକା ଓ ରକ୍ତପାତ ତାଙ୍କ ମନରେ ଗଭୀର ରେଖାପାତ କରିଥିଲା କିନ୍ତୁ ଏହାର ଯେଉଁ ବିଭୀଷିକା ଏବଂ ରକ୍ତପାତ ତାଙ୍କ ମନରେ ଗଭୀର ରେଖାପାତ କରିଥିଲା ଓ ତାଙ୍କ ଜୀବନର ଗତିପଥକୁ ବଦଳାଇ ମଧ୍ୟ ଦେଇଥିଲା ଯୁଦ୍ଧର ଦାରୁଣ ଦୁଃଖ ତାଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା ସେ ଅନୁଭବ କରିଥିଲେ ହିଂସା ଓ ତରବାରର ଜୟ ପ୍ରକୃତ ଜୟ ନୁହେଁ ମନେ ରଖିଥାଉ অশোক অনুভৱ কৰিলে কণ যে হিংসা কলিং যুদ্ধ পৰে অনুভৱ কৰিলে কণ হিংসা আৰু তৰবাৰৰ জয় প্ৰকৃত জয় নুহ প্ৰকৃত জয় কণ মনুষ্যৰ হৃদয়ক জয় কৰিব হ'লে প্ৰকৃত জয়ৰে প্ৰশ্ন আচিব যে কি অনুভৱ কৰিলে যে মনুষ্যৰ হৃদয়ক জয় কৰিব হি প্ৰকৃত ଅଶୋକ ଭବିଷ୍ୟତରେ ଆଉ ଯୁଦ୍ଧ ନ କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହୋଇଥିଲେ କଳିଙ୍ଗ ଯୁଦ୍ଧ ହିଁ ଥିଲା ତାଙ୍କ ଜୀବନର ପ୍ରଥମ ଆଉ ଶେଷ ଯୁଦ୍ଧ ଅଶୋକଙ୍କର ଏହି କଳିଙ୍ଗ ଯୁଦ୍ଧ ହିଁ ତାଙ୍କ ଜୀବନର ପ୍ରଥମ ଯୁଦ୍ଧ ଥିଲା ଆଉ ଶେଷ ଯୁଦ୍ଧ ମଧ୍ୟ ଥିଲା ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ମନେ ରଖ ସେ ଲୋକ ନାଁ ହେଉଛି ଉପଗୁପ୍ତ ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ ଏବେ ଦେଖିବା ଆମେ ଘ ନମ୍ବର ପ୍ରଶ୍ନ ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଶାସନ କିପରି ପରିଚାଳିତ ହେଉଥିଲା ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଶାସନ କିପରି ପରିଚାଳିତ ହେଉଥିଲା ରାଜା ଥିଲେ ଏହି ଶାସନ ବ୍ୟବସ୍ଥାର କେନ୍ଦ୍ର ବିନ୍ଦୁ ଏହି କେନ୍ଦ୍ର ଶାସନ ବ୍ୟବସ୍ଥାରେ ରାଜା ଥିଲେ କେନ୍ଦ୍ର ବିନ୍ଦୁ ଅର୍ଥାତ୍ ମୁଖ୍ୟ ସେ ପ୍ରଶାସନିକ ବିଚାର ବିଭାଗ ସାମରିକ ବିଭାଗର ସର୍ଭେ ସର୍ବା ନିରଙ୍କଶ କ୍ଷମତାର ଅଧିକାରୀ ହୋଇ ମଧ୍ୟ ରାଜା ସ୍ବେଚ୍ଛାଚାରୀ ନଥିଲେ ନିରଙ୍କଶ ଭାବରେ ସେ କ୍ଷମତାର ଅଧିକାରୀ ହୋଇଥିଲେ ମଧ୍ୟ ରାଜା ସ୍ଵେଚ୍ଛାଚାରୀ ନଥିଲେ ଅର୍ଥାତ୍ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରୁ ନଥିଲେ ଅର୍ଥଶାସ୍ତ୍ର ଅନୁସାରେ ରାଜା ମହତା ଆଦର୍ଶ ଦ୍ଵାରା ଅନୁପ୍ରାଣିତ ହୋଇ ସର୍ବଦା ପ୍ରଜାଙ୍କର ହିତ ପ୍ରତି ସଚେତନ ଥିଲେ ପ୍ରଜାମାନଙ୍କର କିପରି ହିତ ହେବ ସେଥିପାଇଁ ସେମାନେ ସଚେତନ ଥିଲେ ଆଇନ ପ୍ରଣୟନ କରିବା ରାଜ କର୍ମଚାରୀ ନିଯୁକ୍ତ କରିବା ଦେଶରେ ଶାନ୍ତି ସ୍ଥାପନ କରିବା ବାହ୍ୟଶତ୍ରୁ ଆକ୍ରମଣରେ ଦେଶକୁ ରକ୍ଷା କରିବା ତାଙ୍କର ପ୍ରଧାନ କର୍ତ୍ତବ୍ୟ ଥିଲା କାହାର ରାଜାମାନଙ୍କର ଏଥିପାଇଁ ସେ ମନ୍ତ୍ରୀ ପରିଷଦ ଓ ଅମାତ୍ୟମାନଙ୍କର ପରାମର୍ଶ ମଧ୍ୟ ନେଉଥିଲେ ଏବେ ଆସିଲା ଆମର ଶେଷ ପ୍ରଶ୍ନ ଶେଷ ପ୍ରଶ୍ନ ହେଉଛି ମୌର୍ଯ୍ୟ ଯୁଗର ସାମରିକ ଶାସନ ବ୍ୟବସ୍ଥା ବିଷୟରେ ଆଲୋକପାତ କର ମୌର୍ଯ୍ୟ ଯୁଗରେ ସାମରିକ ଶାସନ ବ୍ୟବସ୍ଥା କିପରି ଥିଲା ସେପରେ ଆମେ ଦେଖିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏକ ସୁସଂଗଠିତ ସୈନ୍ୟବାହିନୀ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୋଟିଏ ସୁସଂଗଠିତ ସୈନ୍ୟବାହିନୀ ଥିଲା ଏଥିରେ ଛଅ ଲକ୍ଷ ପଦାତିକ ମନେ ରଖିଥାଉ ଏଇଟା ବି ପ୍ରଶ୍ନ ଆସିବ ଏଥିରେ ଛଅ ଲକ୍ଷ ପଦାତିକ ତିରିଶ ହଜାର ଅଶ୍ୱାରୋହୀ ନଅ ହଜାର ହସ୍ତି ଆଠ ହଜାର ରଥ ରହିଥିଲେ ତାଙ୍କର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସୈନ୍ୟବାହିନୀର ସୁସଂଗଠିତ ସୈନ୍ୟବାହିନୀ ଥିଲା ସେଥିରେ ଛଅ ଲକ୍ଷ ପଦାତିକ ତିରିଶ ହଜାର ଅଶ୍ୱାରୋହୀ ନଅ ହଜାର ହସ୍ତି ଆଠ ହଜାର ରଥରୋହୀ ଥିଲେ ମେଗାସିନିଜ୍ଙ୍କ ବିବରଣୀରୁ ଜଣାଯାଏ ଯେ ତିରିଶ ଜଣ ସଦସ୍ୟଙ୍କୁ ନେଇ ଏକ ସାମରିକ ପରିଷଦ ଗଠିତ ହୋଇଥିଲା କେତେଜଣ ସଦସ୍ୟଙ୍କୁ ନେଇ ତିରିଶ ଜଣ ସଦସ୍ୟଙ୍କୁ ନେଇ ସାମରିକ ପରିଷଦ ଗଠିତ ହୋଇଥିଲା ମର୍ଜୁଶାସନ ସମୟରେ ଏହା ଛଅ ଭାଗରେ ବିଭକ୍ତ ହୋଇଥିଲା ପ୍ରତି ଭାଗରେ ପାଞ୍ଚ ଜଣ ସଦସ୍ୟ ରହିଥିଲେ ଏଇ ଯେଉଁ ତିରିଶ ଜଣ ସଦସ୍ୟଙ୍କୁ ନେଇ ଗୋଟିଏ ସାମରିକ ପରିଷଦ ଗଠିତ ହୋଇଥିଲା ସେଥିରେ ତାକୁ ଛଅ ଭାଗରେ ବିଭକ୍ତ କରାଯାଇଥିଲା ଏବଂ ପ୍ରତିଭାଗରେ ପାଞ୍ଚ ଜଣ ସଦସ୍ୟ ରହିଥିଲେ ଏହି ଛଅଟି ବିଭାଗ ଥିଲା କ'ଣ କ'ଣ ସେ ଯେଉଁ ଛଅଟି ବିଭାଗ ହେଲା କ'ଣ କ'ଣ ଗୋଟିଏ ହେଲା ନୌସେନା ଗୋଟିଏ ହେଲା ସାମରିକ ପରିବହନ ଗୋଟିଏ ହେଲା ପଦାତିକ ଗୋଟେ ହେଲା ଅଶ୍ୱାରୋହୀ ଗୋଟେ ହେଲା ରଥାରୋହି ଆଉ ଗୋଟେ ହେଲା ଗଜାରୋହି କ'ଣ କ'ଣ ନୌସେନା ସାମରିକ ପରିବହନ ପଦାତିକ ଅଶ୍ୱାରୋହୀ ରଥାରୋହି ଆଉ ଗଜାରୋହିଭାବରେ ଛଅଟି ବିଭାଗ ରହିଥିଲା ଆହତ ସୈନ୍ୟମାନଙ୍କ ସେବା ନିମନ୍ତେ ଏକ ଉପଚାର ବିଭାଗ ମଧ୍ୟ ରହିଥିଲା ଖଣ୍ଡା ବର୍ଷା ଧନୁସର ଆଦି ଅସ୍ତ୍ରଶସ୍ତ୍ର ଦ୍ଵାରା ଏକ ସମୟରେ ଅନେକ ଶତ୍ରୁଙ୍କୁ ହତ୍ୟା ମଧ୍ୟ ସମ୍ଭବର ହେଉଥିଲା ଏତେ ମାତ୍ରାରେ ଖଣ୍ଡା ବର୍ଷା ଧନୁସର ରଖୁଥିଲେ ବା ଅସ୍ତ୍ରଶସ୍ତ୍ର ସବୁ ରଖୁଥିଲେ ଯାହାଦ୍ୱାରା କ'ଣ ହେଉଥିଲା ନା ଗୋଟେ ସମୟରେ ଅନେକ ଶତ୍ରୁଙ୍କୁ ହତ୍ୟା କରିବାଟା ସମ୍ଭବପର ହେଉଥିଲା ଏହିପରି ଭାବରେ ମୌଜ ଶାସନ ବ୍ୟବସ୍ଥା ସୁଦୃଢ଼ ଥିଲା ବା ବଳଶାଳୀ ଥିଲା ସରିଲା ଆମର ଏକ ନମ୍ବର